ବୋଉ କୁ କାଉ ନେଇଗଲା। ଓ ବାପା ଛୋଟ କଣ? ଆରେ ପୁଅ କଣ ଏ ସୁଭଦ୍ରା ଯୋଜନା ଆଇଲା ଯେ ତୋ ବୋଉ ଯାଇକି ରାତି 2ଟାରୁ ସେ ପଞ୍ଚାୟତ ଅଫିସରେ ଲାଇନ ଲଗେଇଛି। କଣ କହିବୁ କହିଲୁ? ଆରେ ଟେନସନ ହେଇଲା ତୋ ବାପା ଶିଖେଇ ଦବନି କି? ନା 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 ମୁଁ ଯାଇପାରିବିନି, ଏବେ ମୋ କାମ ଚାଲିଛି। ତୁ ଅଟା ବାରେକି ତୁ ଅଟା ଚଟକୁ ଥା, ଠିକ ଅଛି? ଯା। हे प्रभु ओए ये कौन कलो? अरे तोते तो मुझे कहती हाथ रे चटकी रे भाई, ये भगवान।